କାହିଁ କେତେ ଦିନ ପରେ ଘରକୁ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଆସିଥିଲା। ଶାଗ ସହିତ ଯଦି ପଖାଳ ଭାତ ଯଦି ହେଇଯାଏ, ତାଠୁ ଆଉ ଶାନ୍ତି କ'ଣ ଅଛି? ଶାଗ ଖାଇବାଟା ଯେତେ ଶାନ୍ତି ନା, ତାହାକୁ କାଟିବା ତ ବହୁତ କଷ୍ଟ। ତାପରେ ମୁଁ ଯାହା ହେଇ ଧୋଇକିରି ସବୁ ଶାଗକୁ କାଟିଦେଲି। ତାପରେ ସେଥିରେ କିଛି ତେଲ ପକେଇ ଜିରା, ସୋରିଷ ପକେଇଦେଲି। ସେଥିରେ କଟା ହେଇଥିବା ପିଆଜ, ଅଳ୍ପ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଭାଜି ଆସିଲି। ତାପରେ ପିଆଜ ଟିକେ ନାକୁ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଦେଖିଲି, ଚେକ୍ କଲି ହେଇଛି ନା ନାହିଁ। ହେଇଗଲା ପରେ ମୁଁ ସବୁ ଶାଗକୁ, କାଟିଥିବା ଶାଗକୁ ସବୁ ପକେଇଦେଲି ସେଥିରେ। ଆଉ ତାକୁ ଟିକେ ଘାଣ୍ଟି ଦେଇକିରି ସେଥିରେ ମୁଁ ଲୁଣ ବି ପକେଇଦେଲି। ଆଉ ଲୁଣ ପକେଇକି ତାକୁ ଘୋଡ଼େଇ ଦେଲି କିଛି ସମୟ ସିଝିବା ପାଇଁ। ଆଉ ଆମର କିଛି ସମୟ ସିଝିଲା ପରେ ହେଇଯିବ ଆମର ଶାଗ। ଶାଗ ଆମ ହେବା ଭିତରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଆମର ଶାଗ ଭଜା ହେଇଗଲା। ଆଉ ପଖାଳ ସହିତ ଶାଗ ଭଜା ଆଜି ପୁରା ଜମିଯିବ। ଜୟ ଜଗନ୍ନାଥ।